ଜହର। ପାନୀୟ ଜଳରେ ମିଶୁଛି ବିଷାକ୍ତ ତୈଳ, ପାଣିରୁ ବାହାରୁଛି ଦୁର୍ଗନ୍ଧ, ପାଣି ପିଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଲୋକେ। ପାଣି ବଦଳରେ ବିଷ ପିଉଛନ୍ତି ରାଜଗାଙ୍ଗପୁର ବାସିନ୍ଦା। ନଦୀ ପାଣିକୁ ବିଷାକ୍ତ କରିଛି ଡାଲମିଆ ସିମେଣ୍ଟ, ନଦୀରେ ଛାଡ଼ୁଛି ବିଷାକ୍ତ ରାସାୟନିକ ତୈଳ। ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରି ବିଷାକ୍ତ ରାସାୟନିକ ତୈଳ ନଦୀ ପାଣିରେ ମିଶି ପାଣିକୁ ବିଷାକ୍ତ କରୁଛି। ବିଷାକ୍ତ ପାଣିକୁ ପିଉଛନ୍ତି 6000ରୁ ଅଧିକ ପରିବାର। ପାଣି ପିଇ କାହାର ବାନ୍ତି ହେଲାଣି ତ ଆଉ କାହାକୁ ଝାଡ଼ା ହେଉଛି, କାହାର ଦେହ ହାତ କୁଣ୍ଡେଇ ହୋଇ ଫଳିଯାଉଛି। ଦୀର୍ଘ ସପ୍ତାହରୁ ଅଧିକ ସମୟ ହେବ ରାଜଗାଙ୍ଗପୁର ପ୍ରତ୍ୟେକ ଘରକୁ ସପ୍ଲାଏ ହେଉଛି ଏ ବିଷାକ୍ତ ପାଣି। ଯେଉଁଟା ଫରେନ୍ରୁ ମେଡିକାଲ ୱେଷ୍ଟ ଆସୁଛି, ହଳଦିଆ ପୋର୍ଟକୁ ଆସୁଛି, ହଳଦିଆ ପୋର୍ଟରୁ ଏଇଠି ଜାଳେଣୀ ହିସାବରେ ଇଏ ବ୍ୟବହାର କରୁଛି। ସେ ର ମେଟେରିଆଲରୁ ପାଣି ବାହାରୁଛି, ପାଣି ଜମି ଭିତରକୁ ଯାଉଛି, ଆଉ ଇଏ ଏ ବର୍ଷା ବର୍ଷା ହିସାବରେ ଆମ ନାଳକୁ ଯାଉଛି। ସେ ପାଣିଟା ପୁଣି ଯାଇକି ଆମଘାଟ ପହଞ୍ଚୁଛି, ଯେଉଁଠି ଆମର ପାଣି ସପ୍ଲାଇ ହେଇକି ପୁଣି ରାଜଗାଙ୍ଗପୁର ଯାଉଛି। ପାଣି ହପ୍ତାହରା ପାଣି ଆସୁଛି ଏବେ PHDର, ଖାଲି ଗୋଳିଆ ଯେ ବହୁତ ଗୋଳିଆ ପାଣି, ଆଉ ପିଇଲେ ସେଟା ପାଟିକି ଭଲ ଲାଗୁନି, ଆଉ ଗାଧୋଇଲେ ବି ଦେହ ଗୁଡ଼ାକ ଫୁକା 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 ହେଇଯାଉଛି, କୁଣ୍ଡିଆ ଲାଗୁଛି, ଆଉ ଗୋଳିଆ ଯେ ଗୋଳିଆ ସେ ପାଣି ପୁରା ଦୁର୍ଗନ୍ଧ ବାହାରୁଛି, ବାନ୍ତି ହେଉଛି, ହଁ ବାନ୍ତି ବାନ୍ତି ଲାଗୁଛି, ପାଣି ପିଇପାରୁନୁ ମଧ୍ୟ। ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରିରୁ ଆସୁଥିବା ରାସାୟନିକ ତୈଳ ନାଳ ଦେଇ ଆମଘାଟ ନିକଟରେ ଯାଇ ମିଶୁଛି ନଦୀ ପାଣିରେ, ଆଉ ସେହି ଆମଘାଟରୁ ପମ୍ପ ଯୋଗେ ପାଣି ଆସୁଛି ରାଜଗାଙ୍ଗପୁରରେ ଥିବା PHD ପମ୍ପ ହାଉସ୍କୁ। ପମ୍ପ ହାଉସ୍ରେ ପାଣିକୁ ଫିଲ୍ଟର କରି ସପ୍ଲାଏ କରାଯାଉଛି 6000ରୁ ଅଧିକ ପରିବାରକୁ। ପାଣି ଫିଲ୍ଟର ହେଉଛି ସତ, କିନ୍ତୁ ପାଣିରେ ମିଶି ରହୁଛି ବିଷାକ୍ତ ରାସାୟନିକ ତୈଳ, ଆଉ ସେହି ବିଷାକ୍ତ ପାଣିକୁ ପିଉଛନ୍ତି ହଜାର ହଜାର ଲୋକେ। କେବଳ ପାଣିକୁ ବିଷାକ୍ତ କରୁନି ଡାଲମିଆ ସିମେଣ୍ଟ, ବାହାର ଦେଶରୁ କେମିକାଲ ହାଜାର୍ଡ ଆଣି ସିମେଣ୍ଟ ତିଆରିରେ ଇନ୍ଧନ ରୂପେ ବ୍ୟବହାର କରୁଛି ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରି, ଯେଉଁଥିରୁ ନିର୍ଗତ ହେଉଛି ବିଷାକ୍ତ କେମିକାଲ ଗ୍ୟାସ୍ ଏବଂ ତୈଳ, ଯାହା ସମ୍ପୂର୍ଣ୍ଣ ସହରକୁ ବିଷାକ୍ତ କରୁଛି। ପୁରା ମାଟିଆ କଲର ଗୋଳିଆ ଗୋଳିଆ ପାଣି ଆସୁଛି, ତାକୁ ପିଇଲେ ମତେ ମଧ୍ୟ ମାନେ ପୁରା ଦୁର୍ଗନ୍ଧ ଲାଗେ। ସେଇଟା ଜାଣିବା ପାଇଁ ମୁଁ PHD ଅଫିସ୍ ଯାଇଥିଲି, ବାରମ୍ବାର ଅଭିଯୋଗ ବି କରିଛୁ। ଏଇଟା OCL ତରଫରୁ ଯେଉଁ କେମିକାଲ ପାଣି, ଏମାନେ କେମିକାଲ ଯେଉଁ ୟୁଜ୍ କରୁଛନ୍ତି, OCL ଯେଉଁ ଦୁର୍ଗନ୍ଧ କେମିକାଲ ୟୁଜ୍ କରୁଛନ୍ତି, ସେଇ କେମିକାଲଟା ସେମାନେ ନାଳରେ ଛାଡ଼ୁଛନ୍ତି, ସେଇ ନାଳଟା ମିଶୁଛି କେନାଲରେ, ତ ସେଇ ପାଣିକୁ ଆମଘାଟ ଦ୍ୱାରା ଆମକୁ ଫିଲ୍ଟର ହେଇକି ଆସୁଛି। ପାଣି ଦେଖେ ପିଛଲା 10-12 ଦିନ ହୋଇଯାଏଗା, ପାଣି କା ଟେଷ୍ଟ ଯୋ ହେ ବହୁତ ହି ଜ୍ୟାଦା ଖରାପ ହେ, ଜୈସା ଲଗ୍ ରହା ହେ କି ଉସମେ କୁଛ କ୍ଲୋରିନ୍ କା ପ୍ରେଜେନ୍ସ ଅଫ୍ ଜ୍ୟାଦା ହେ କି କେମିକାଲ ଜ୍ୟାଦା ଆ ରହା ହେ, ଓ ପାଣି ପିନେ ଲାୟକ ନାଇ ହେ। ଆମଘାଟରୁ ଯେଉଁ ପାଣି ଆସୁଥିଲା OCL ପାଖ ପମ୍ପ ହାଉସ୍ରୁ ଆମର ଆସୁଥିଲା, ସେ କେମିକାଲ ଛାଡ଼ିଥିଲା, ଏ ଯେଉଁ ହେଭି ରେନ୍ ହେଲା ସେତେବେଳେ କେମିକାଲ ଛାଡ଼ି ଦେଇଥିଲା। ତାଙ୍କର ସେ ଯେଉଁ ଫ୍ୟାକ୍ଟ୍ରିର କେମିକାଲ ମୁଁ ବି ଜାଣିନି, ସେଇ କେମିକାଲ ଛାଡ଼ିବାରୁ ଟିକିଏ ଗନ୍ଧ ହେଉଥିଲା, କିନ୍ତୁ ଆମେ ଫିଲ୍ଟର କରିକିରି ଆମର ଯେମିତି ସବୁ ଟ୍ରିଟମେଣ୍ଟ କରି ଦିଆଯାଏ ସେମିତି ଦିଆଯାଉଥିଲା, କିନ୍ତୁ କ୍ୱାଲିଟି ଠିକ୍ ଥିଲା। ଲୋକଙ୍କ ଜୀବନ ସହ ଖେଳୁଥିବା ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଏ ସାହସ କିଏ ଦେଉଛି, କାହିଁକି ଏହା ବିରୁଦ୍ଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।